8-10 ବର୍ଷର ଛୋଟ ଝିଅଟେ ଦୋକାନ ଆଗରେ ଠିଆ ହେଇ କାନ୍ଦୁଥିଲା। ମୁଁ ପଚାରିଲି, ଝିଅ କାହିଁ କାନ୍ଦୁଛୁ? ଧଇଁ ସଇଁ ହେଇ ସେ କହିଲା, ମା 50 ଟଙ୍କା ଦେଇଥିଲା ସଉଦା ନେବାକୁ, ମୁଁ ହଜେଇ ଦେଲି। ମୁଁ କହିଲି, ନା ଘରକୁ ଯା, ମାକୁ ସତ କହିଦବୁ, ସେ ମାରିବନି, ଆଉ ପଇସା ଆଣି ସଉଦା ନେଇଯିବୁ। ସେ କହିଲା, ନା ମା ପାଖରେ ଆଉ ପଇସା ନାହିଁ, ଗରା ବନ୍ଧା ରଖି ଶାନ୍ତି ମାଉସୀଠୁ ପଇସା ଆଣିଥିଲା। ମୁଁ ପର୍ସରୁ 50 ଟଙ୍କା କାଢି କହିଲି, ନେ, ଆଉ କାନ୍ଦନା, ସଉଦା ନେଇ ଘରକୁ ଯିବୁ, ମା ମାରିବନି। ସେ ପୁଣି କହିଲା, ନା ମା ମନା କରିଛି କାହାଠୁ କିଛି ନବାକୁ, ସେ ଯଦି ଜାଣିବ ଅଧିକ ମାରିବ। ମୁଁ କହିଲି, ନା ମାରିବନି, ତୁ କିଛି କହିବୁନି। ସେ କହିଲା, ମିଛ କହିବା ପାପ। ମୁଁ କହିଲି, ତୁ ତ ମିଛ କହୁନୁ, ତୁ କେବଳ ମାଙ୍କୁ କିଛି କହିବୁନି। ସେ କହିଲା, ମା କହିଛି କାହାଠୁ କିଛି ନବା ମାନେ ଭିକାରୀ। ମୁଁ କହିଲି, ନା ମୁଁ ତତେ ଭିକ ଦଉନି, ଉଧାର ଦଉଛି, ତୁ ବଡ ହେଇ କାମ କଲେ ମତେ ମୋ ପଇସା ଫେରେଇ ଦବୁ। ସେ କିଛି ସମୟ ଭାବିଲା, ଫ୍ରକରେ ଲୁହ ପୋଛିଲା ଆଉ ମୋ ହାତରୁ 50 ଟଙ୍କା ନେଇ ଚାଲିଗଲା। ପୁଣି ଫେରି ଆସିଲା ଆଉ କହିଲା, ମୁଁ ତ ତମକୁ ଚିହ୍ନିନି, କେମିତି ଫେରେଇବି? ମୁଁ ପକେଟରୁ ଭିଜିଟିଂ କାର୍ଡଟେ ବାହାର କରିଦେଲି ଆଉ କହିଲି, ଏଇଥିରେ ମୋ ଠିକଣା ଲେଖା ହେଇଛି। ସେ କାର୍ଡଟିକୁ ଏପାଖ ସେପାଖ କରି ଦେଖିଲା, ମୋଡି ମାଡି ପକେଟରେ ରଖି ଦୋକାନ ଆଡକୁ ଗଲା। ଆଉ କେବେ ସେ ଝିଅ ସହିତ ମୋର ଦେଖା ହେଇନି। ପ୍ରାୟ 10 ବର୍ଷ ପରେ ଗୋଟେ ଚିଠି ଆସିଲା। ଲେଖିଥିଲା ସେଇ ଝିଅଟି ଚାକିରିଟିଏ କରିଛି କୋଉ ଗୋଟେ ସ୍କୁଲରେ, ଦରମା ପାଇଛି, ଜୀବନର ପ୍ରଥମ ଦରମା। ସେଥିରୁ ଅଲଗା କରିଛି 50 ଟଙ୍କା, କିନ୍ତୁ ଲେଖିଛି ମତେ ଦବନି, କାରଣ ସେ ଚାହେଁ ସାରା ଜୀବନ ମୋର ଧାରୁଆ ହେଇ ରହିବାକୁ। ଜୀବନର କେତେ ରଙ୍ଗ।